ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଜେଡି ଓ କଂଗ୍ରେସର ଶତାଧିକ କର୍ମକର୍ତ୍ତାମାନେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଶିଷ୍ଟ ଚିକିତ୍ସକ ଡକ୍ଟର ବିଶ୍ୱଜିତ ନନ୍ଦ ଏବଂ ସମାଜସେବୀ ସୁକୁମାର ସାହୁ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଥିଲେ। ଏହା ସହିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ସଭାପତି ତଥା ପୂର୍ବତନ ସରପଞ୍ଚ ଲଳିତ ସାହୁଙ୍କ ନେତୃତ୍ୱରେ ସରପଞ୍ଚ ଶିଶିରକାନ୍ତ ବେହେରା, ଧଳା ବରାଳ, ରାଜେନ୍ଦ୍ର ବରାଳ, ଦିଲୀପ କୁମାର ସାହୁ, ପୂର୍ବତନ କାଉନ୍ସିଲର ଅରୁଣ କୁମାର, ଅଜୟ ସାମଲ ପ୍ରମୁଖ ନିଜ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାର ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ହାଡ଼ିବନ୍ଧୁ ଦେହୁରୀଙ୍କ ନେତୃତ୍ୱରେ ଅବନୀକାନ୍ତ ପ୍ରଧାନ, ସମ୍ବିତ ସ୍ୱାଇଁ, ଗୌରାଙ୍ଗ ସାହୁ, ରାଜକିଶୋର ସାହୁ, ଅଜୟ ସାମଲ ପ୍ରମୁଖ ନିଜ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ଲଳିତେନ୍ଦୁ, ବିଦ୍ୟାଧର ମହାପାତ୍ର ପ୍ରମୁଖ ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଜିଲ୍ଲାର ବିଭିନ୍ନ ବିଧାନସଭାର, ବିଭିନ୍ନ ବ୍ଲକର, ବିଭିନ୍ନ ପଞ୍ଚାୟତର ଅନେକ ଟାଣୁଆ ସାମାଜିକ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସମାଜ ଜୀବନର ଅନେକ ସୁନାମ ଧନ୍ୟ ବ୍ୟକ୍ତି, ଡାକ୍ତର, କଳାକାର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମ୍ମାନ ଦେଇକି, ସ୍ୱୀକୃତି ଦେଇକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଲେ ତାଙ୍କୁ ମୁଁ ଦଳରେ ସ୍ୱାଗତ ଜଣାଉଛି। ମୁଁ ଆମ ଜିଲ୍ଲା ତରଫରୁ ପ୍ରଦେଶର ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟଙ୍କୁ, ପୂର୍ବତନ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟଙ୍କୁ, ରାଜ୍ୟର ଉପସଭାପତି, ଓଡ଼ିଶାର ସୁନାମ ଧନ୍ୟ ବ୍ୟକ୍ତିତ୍ୱ ବକ୍ସି ଜଗବନ୍ଧୁଙ୍କ ବିଧାୟକ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଧନ୍ୟବାଦ ଦଉଛି, ଲେଖା ଶ୍ରୀ ସାମନ୍ତ ସିଂହାକୁ ଧନ୍ୟବାଦ ଦଉଛି, ଆମ ଯୁବ ନେତା ଆମ ସମସ୍ତଙ୍କୁ ନେତୃତ୍ୱ ଦଉଥିବା ବିଧାନସଭାର ଚେହେରା ଭାଇ ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ବି ଗୁଜୁରା ତରଫରୁ ଧନ୍ୟବାଦ ଦଉଛି। ଆମର ନେତା ରୁଦ୍ର ଭାଇ, ଜିଲ୍ଲା ସଭାପତି ନରେଶ ଭାଇ, ଦିଲେଶ୍ୱର ପ୍ରଧାନ, ଆମର ସ୍ଥାନୀୟ ନେତା ବିଭୂତି ଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ଜେନା, ପ୍ରତାପ ପ୍ରଧାନ, ନୀଲୁ ଭାଇ, ଆମର ବରପାଲ ପୂର୍ବତନ ବ୍ଲକ ଚେୟାରମ୍ୟାନ ଆଦରଣୀୟ ଛବି ଭାଇ, ଢେଙ୍କାନାଳର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ସୁନୀଲ ଭାଇ, ଆମ ଦଳର ଟାଣୁଆ ସ୍ତମ୍ଭ ରାମ ଭାଇ ରାମଚନ୍ଦ୍ର ପାତ୍ର, ଆଜି ଆମର ଲଳିତ ଭାଇ ଆଉ ଶିଶିର ଭାଇ, ଏଭଳିଆ ଟାଣୁଆ ନେତାମାନେ ଆଜି ଆମ ଦଳରେ ଯୋଗ ଦେଲେ, ଯାଇଥିଲେ କିଛି ଦିନ ପାଇଁ ବୁଲିକି ପଳାଇଲେ, ଘର ବାପସି ହେଇଗଲା। ତା ଛାଡ଼ିକୁ ଆଜି ବହୁତ ଧନ୍ୟବାଦ ଦେବି ଅନୁଗୁଳ ଅଞ୍ଚଳର ଟାଣୁଆ ନେତା ବାବୁଲି ଭାଇ, ବାବୁଲି ଭାଇ ତ ଆମ ଦଳରେ ଯୋଗଦାନ ନିଶ୍ଚିତ ଭାବେ ସେ ଅଞ୍ଚଳ ରାଜନୀତିକୁ, ଅନୁଗୁଳ ଜିଲ୍ଲାର ରାଜନୀତିକୁ ପ୍ରଭାବିତ କରିବ। ସେ ଭଳିଆ ଆମର କୁଲା, ଯୋଉମାନେ ଆମେ ସେ ଅଞ୍ଚଳକୁ ଜାଣନ୍ତି, କୁଲା କହିଲେ ଅଧା ଅନୁଗୁଳ ଜିଲ୍ଲା, ହଁ ନାହିଁ, କୁଲାର ବର୍ତ୍ତମାନର ସରପଞ୍ଚ ଟାଣୁଆ ନାରୀ ନେତ୍ରୀ ଉଷା ନାନୀ, ଉଷା ଆପା ବି ଆଜି ଆମ ଦଳରେ ଯୋଗଦାନ କଲେ, ସରପଞ୍ଚ ଅଛନ୍ତି, ତାଙ୍କର ପୁରା ଟିମକୁ ମୁଁ ଦଳ ଭିତରେ ସ୍ୱାଗତ କରୁଛି। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଯୋଉ ମିଶ୍ରଣ ପର୍ବ ଅନୁଷ୍ଠିତ ହଉଛି,
ସେଥିରେ ଯୋଗ ଦେଇଛନ୍ତି ଆମ ରାଜ୍ୟର ପଶୁଶ୍ରୀ ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ପୂର୍ବତନ ସଭାପତି ସମୀର ଭାଇ ଏବଂ ଉପସଭାପତି ମୋର ସହଯୋଗୀ ଲଳିତେନ୍ଦୁ ଭାଇ ବିଧାୟକ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ରୁଦ୍ର ପାଣିଙ୍କଠୁ ଆରମ୍ଭ କରି ନରେଶ ଭାଇଙ୍କଠୁ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଆମ ଜିଲ୍ଲା ସଭାପତି ଢେଙ୍କାନାଳ ଅନୁଗୁଳ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ମୋ ସମସ୍ତ ନୂତନ ଭାବରେ ଦଳରେ ଯୋଗ ଦେଇଥିବା ସମସ୍ତ ମୋ ସଂଗ୍ରାମୀ ସହଯୋଗୀ ଭାଇ ଓ ଭଉଣୀମାନେ, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଯେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ଯେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିଶ୍ୱାସ କରେ, ସେଭଳି ଏକ ଦଳର ଆପଣମାନେ ସଦସ୍ୟ ହୋଇଥିବାରୁ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେବ ଏବଂ ଦଳରେ ଆପଣମାନେ ସମସ୍ତେ ଆମେ ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିପାରିବା ଏବଂ ଯେଉଁମାନେ ଆଜି ଆମ ସହିତ ସାମିଲ ହୋଇଛନ୍ତି ସେମାନେ ଆମ ସହିତ କାନ୍ଧ କାନ୍ଧ ମିଳି କାମ କରିବେ, ଯେଉଁମାନେ ପୁରାତନ କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଅଛନ୍ତି ସେମାନେ ବି ସାଙ୍ଗରେ ମିଶି କାମ କରିବେ।